ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଛି ରାତି 11:30। ତ ଘରେ ସବୁ ଶୋଇ ସାରିଲେଣି, କିନ୍ତୁ ପ୍ରୀତି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ପ୍ରୀତି କ'ଣ କରୁଛ? ତ କାଲି କାଲି ଗୁରୁବାର ମାଣବସାର ଲାଷ୍ଟ ପାଳି, ତ ସେଥିପାଇଁ ପ୍ରୀତି ପୁରା ମନ ଧ୍ୟାନ ପ୍ରାଣ ଦେଇକି ଝୁଣ୍ଟି କାଟୁଛନ୍ତି। ପ୍ରୀତି, ଏ ବର୍ଷର ଲାଷ୍ଟ ମାଣବସା ଗୁରୁବାର, ତ କାଲି କ'ଣ କ'ଣ ସବୁ କରିବ? ତ କାଲି କ'ଣ ହବ? ପ୍ରୀତି କେମିତି ପୂଜା କରିବେ, କ'ଣ କରିବେ, ଭୋଗ କେମିତି ଲଗେଇବେ, କି କି ଭୋଗ ଲାଗିବ, ଆଉ ବୋଉ କେମିତି ପୂଜା କରିବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଯଦି ମନ୍ଦିରରେ କରିଛ, ଝୁଣ୍ଟି ପକେଇଛ? ଦେଖନ୍ତୁ, ଏଠି ବାହାରୁ ଏଠି ମନ୍ଦିର ଭିତରକୁ ଏମିତି ଝୁଣ୍ଟି କଟା ହେଇଛି। ତ ରାତି ଏତେ ହେଲାଣି, ମନ୍ଦିର ଭିତରକୁ ଯିବିନି, ତ ଆପଣମାନଙ୍କୁ କାଲି ସକାଳୁ ଦେଖେଇବି ମନ୍ଦିର ଭିତରେ କେମିତି ଝୁଣ୍ଟି କଟା ହେଇଛି। ତ ଏଠି ଦୁଆମର କଟା ହେଇଛି, ଆଉ ଘର ଭିତରେ ବି କଟା ହେଇଛି। ତ ଦେଖନ୍ତୁ କେମିତି ଅନ୍ଧାର, ପୁରାପୁରି ସବୁ ଶୋଇଲେଣି। ଇଏ ମ୍ୟାଡ଼ାମ୍ ଚାହିଁଛନ୍ତି ଆମର, ତ ଝୁଣ୍ଟି କାଟୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତ ପୂଜା ପାଇଁ ପ୍ରୀତି ଗାଧେଇ ପାଧେଇକି ମନ୍ଦିରକୁ ପାଣି ନେଇଗଲେଣି, ଆଉ ସକାଳୁ ସକାଳୁ ପୁରା ଭୋର ଭୋର ଉଠିକି ବୋଉ ଏଠି ନଡ଼ିଆ କରିବାରେ ବ୍ୟସ୍ତ। ବୋଉ, ମଣ୍ଡା ପିଠା ହବ? ସେଥିପାଇଁ ମଣ୍ଡା ପିଠା ଲାଷ୍ଟ ଭୋଗ। ଦେଖନ୍ତୁ କେତେଟା ହେଇଛି ଭଗବାନ। ତ ଉଠିକି ଏବେ ବୋଉ ନଡ଼ିଆ କରୁଛି, ଆଜି 3:00 ଉଠି କାମ ଦାମ। ବାପା ଶୋଇଛନ୍ତି, ଆପଣ ଦେଖନ୍ତୁ କାଲି ଯେଉଁ ରାତିରେ ପ୍ରୀତି ଝୁଣ୍ଟି କାଟିଥିଲେ, ତ ଏବେ ମନ୍ଦିର ଯାଇହେବ। ମନ୍ଦିରରେ ଏମିତି ସବୁ ଝୁଣ୍ଟି କାଟିଛନ୍ତି ପ୍ରୀତି। ମନ୍ଦିର ପୋର୍ଟ ଖୋଲା ହେଇନାହିଁ, ସାଙ୍ଗମାନେ ଦେଖନ୍ତୁ, ଆଜି ଛୁଆ ଦିଦି ସ୍ପେଶାଲ ଚାହା ବନେଇଛି ଉଠିକି। ଦିଦି, ତୁ ଚାହା ବନେଇକି ଆଣିଛୁ? ତୁ ଆଜି ସକାଳୁ ଉଠି ବୋଇଲୁ? ଦେ ମତେ ଦେ, ସାଙ୍ଗମାନେ ଦେଖନ୍ତୁ, ମାଣବସା ଗୁରୁବାରର ମାନେ ଭୋଗ ପ୍ରୀତି ଆଉ ବୋଉ ମିଶିକି କରୁଛନ୍ତି ମୁଣ୍ଡା ପିଠା। ବୋଉ ଭଲ ରଙ୍ଗପୁର ତ ଭଲ? ନଡ଼ିଆ ପୁର ନାଲ, ଯେ ବିରି ପୁର ଦିଅନ୍ତି, ପରିବା ପୁର ଦିଅନ୍ତି, ତାକୁ କଲନି? ହଁ, ମୁଗ ପୁର। ଏ ଆମ ଦିଶା ଉଠି ସାରିଲାଣି। ଦିଶା ବାଇ ବାଇ କରିଦେଲ, ବାଇ ବାଇ ଟାଟା କରିଦେଲ ନା? ସିଏ ଦେଖିଦେଲା ଖାଇବ ବୋଲି, ସିଏ କଣ କିଛି କହିବେ? ତ ଉଠିଛି କେତେ କଷ୍ଟ, ରେଜିମାକୁ ଡାକୁଛି ବୋଉ। ଦିଶା, ଦିଶା ତମେ ଢୁଳଉଛ, ନିଦ ଲାଗୁଛି। ଦିଦି, ସେ ପିଠା ଖାଇବୁ ତାକୁ କହିଲା, ତମେ ତାକୁ ଦେଲନି, ସେ କିଛି ଖାଇବୁନି, ଦେଖିବୁ ପିଠା ନହେଲା ଯାଏ ରାଗିକି।
ତମେ ସବୁ କଣ କରୁଥିଲ ପିଠା ସରିଲାଣି ଅଳତା ଲଗଉଛ ପ୍ରୀତି ବୋଉ ଗୋଡ଼ରେ ଅଳତା ଲଗେଇ ଦଉଛି ସେଇଠି ବସ ଦିଦି ତୁ ଆଜି ତିନିଟା ଆଠ ଦିନ ଉଠିକି କେମିତି ତୋତେ ଲାଗିଲା ମାନେ ଏମିତି ଗୁରୁବାର ପ୍ରଥମ ଥର ନା ତିନିଟା ଉଠିବାଟା ତୁ ଆଉ କହନା ତୁ ଆଉ ଗଦ ମୋ ଝିଅ ଆଉ ତିନିଟା ଉଠୁଛି ତାର ଲଗେଇଦବା କଥା ନା ଆଉ ସାଙ୍ଗ ମାନେ ଦେଖନ୍ତୁ ମାନେ ମାନେ ପ୍ରୀତି ପାରିଲାନି ଲାଷ୍ଟକୁ ଛୁଆ ଦିଦି ହସ୍ତକ୍ଷେପ କଲା ତ ବୋଉ ଗୋଡ ତା ଗୋଡର ବଡ଼ ବଡ଼ ଟିପା ଦେଇ କହୁଛି କଣ ହବ ସେ କହୁଛି ନା ବଡ଼ ବଡ଼ ଟିପା ଦେନେ ଭଲ ଲାଗିବ ଆଉ ଦିଶାର କାଟି ଦିଅ କେହି ଦିଶାର ଲଗେଇ ଦିଅ ତାର ଅଳତା ଲଗେଇ ଦିଅ ଦିଶାର ଲଗେଇଦବ ମଣ୍ଡା ପିଠା ପ୍ରସ୍ତୁତି ସରିଯାଇଛି ତ ବୋଉ ଏବେ ମଣ୍ଡା ପିଠା କରିଲେ ଏଇଟା କଣ ଏମିତି ବୁଝି ଆଇଛି ଓହୋ ଗୋଟେ ହାତର କିଏ କଲା ପାଞ୍ଚ ଛଅ ହାତର କଲୁନି ଗୋଟେ ହାତ କର ପୁରା ରେଡ଼ି ମାନେ ବୋଉର ଆକ୍ଚୁଆଲି ହାତ ପାଇଲାନି ହେଲା ସେଥିରେ ସେ ତଳକୁ ଲାଷ୍ଟକୁ ଓହ୍ଲେଇ କାଢ଼ିଲା କାଢ଼ିବ ବାବୁ ଏଇଟା ଭୋଗ ଲାଗିବ ଆମେ ଖାଇବା ଦଶଟା ଭୋଗ ଲାଗିବ ଏତେ ଶିଖିଯାଅ ହେଲା ମଣ୍ଡା ପିଠା ତମର କୁଲ ହଉଛି ନା ହବ ହବ ଏ ଧନ୍ଦା ବିପୁଡ଼ିଙ୍କର କୁଲ ହଉଛି ଆଉ ଆର ହବ ନା ପ୍ରୀତିର ଗରମ ବୋଧେ ବୋଧେ ହାତର ଇଏ ହେଉଛି ମଣ୍ଡା ପିଠା ଇଏ ହେଉଛି ଫଳ ଭୋଗ ଇଏ ପଞ୍ଚାମୃତ ତ ଇଏ ସବୁ ଭୋଗ ଲାଗିବ ବୋଉ ପ୍ରୀତି ବୋଉ ଭୋଗ ଲଗେଇବ ଏଇକିଡ଼ା ବୋଉ ମେନ୍ରେ ରହିଛି ନା ଚାଲ ସକାଳୁ ସକାଳୁ ପାଗ ମସ୍ତ ପାଗ ହେଇଛି ତ ଇଏ ବୁଲିଲା ଏଇ ତା ଜେଜେବାପା ସହିତ ଏଇ ମା ଦିଶା ଶୋଇ ପଡ଼ି ଯାଉନୁ ନନା ଆଜି ସକାଳୁ ସକାଳୁ ପୂଜା କରିଦେଇକି ଗଲେଣି ଅଲରେଡ଼ି ଏଇଟା ଆମର ମାଣବସା ହେଇଛି ଆପଣମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଝୁଣା ଦେବେ ବୋଲି ପ୍ରୀତି ଏଠି ନଡ଼ିଆ ପାରୁ କୁତୁରା କୁତୁରା କରୁଛନ୍ତି ଜଲ୍ଦି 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 ସମୁଦ୍ର ସାରିଲାଣି ତୁ ଲେଟ୍ ଧର୍ମ ହଁ ସମୁଦ୍ର ହଁ ସ୍ପିଡ୍ ସ୍ପିଡ୍ ମାନେ ବୋଉ ତା ବୋହୁକୁ ଦଉଛି ଟ୍ରେନିଂ ସେଥିରେ କହିଦଉଛି ଏଇଟା କରିଛୁ ନା ଦିଦି କହୁଛି ହଁ ହଁ ମୁଁ କରିଦେଇଛି ଏମିତି ଡର ରହିବା ଦରକାର ପ୍ରତି ବୋହୁ ତାଙ୍କ ଶାଶୁଙ୍କ ପ୍ରତି ଡର ରହିବା ଦରକାର ନା କ'ଣ ବୋଉ ହଁ ଡର ରହିଲେ ଭକ୍ତି ଆସିବ ଠିକ୍ କାମ ହବ ଶିଖିବ ଠିକ୍ କାମ ହବ ସାଙ୍ଗମାନେ ଦେଖନ୍ତୁ କେମିତି କୁହୁଡ଼ି ହେଇଗଲାଣି ଏ ଚାରି ପାଞ୍ଚ ଦିନ ହେଲା ବହୁତ ସେ ଥଣ୍ଡା ପଡ଼ିଛି ଇଏ ଜେଜେବାପା ନାତୁଣୀ ଏମିତି ଚାଲୁଛନ୍ତି ହେଲା ଏଇ ଘୁରୁଛନ୍ତି ଚାରିପଟ ରହି ଦିଦି ମାନେ ଆଜି ତୁ କ'ଣ କରିଦେଇଛୁ ମୋତେ କହ ତୁ ଖାଲି ଘଣ୍ଟା ହିଁ ବଜା ହେଲା ଆଉ କିଛି କାମ ନାହିଁ ତୁ ଘଣ୍ଟା
ଝାଞ୍ଜ ଆକେଇ ବଜା ପୂଜା ପଟଳ ଧ୍ୟାନ ଦେ ବୋ ଛୁଆ ଦିଦି କାଜି ଘଣ୍ଟା ବଜା ଡିଟୁ ଦେଇ ଲଗେଇ ଦେଇଛୁ ଏଇ ଦିଦି ଧୂଆଁ ମଇ କରିଦେଲେ ଘରଟାକୁ ଏଇ ମନ୍ଦିର ଭିତରେ ଧୂଆଁ ମଇ ଏଇ ରୁମ୍ ର ଲଗଉ ନହେ ଘର ସବୁ ତ ବୁଲେଇବେ କିଣା ଆରମ୍ଭ ଶେଷ ଚାରି ଫୁଟ ନଅ ଇଞ୍ଚ ଅଢେଇ ଫୁଟ ଲିଲି ଫୁଟରୁ ତୁ ଆଇଛୁ ସାଙ୍ଗମାନେ ଦେଖନ୍ତୁ ଏ ଶାଶୁ ମଶି ପୂଜା କଣ କରିବେ ଧୂଆଁ କରିସାରିଲାଣି ମା ମୋର ଧୂଆଁରେ ଗୋଟେ କଲ ବୋଲ ହେଇଗଲାଣି ଏଠି ସେର ବସା ହେଇଛି ବହୁତ ସ୍ପେଶାଲ ଅର୍ଡର ଦେଇକି ମାଙ୍କ ମୁଖା କରିଥିଲା ଏଇ କର୍ମରେ ଲାଗିଗଲେ ଲାଗି ପଡ଼ିଲେ ଦରମା ମିଳିବନି ତତେ ହେଲା ସେ ଘଣ୍ଟି ଧରିକି ଠିଆ ହେଲାଣି ଇଏ ଶଙ୍ଖ ଧରିକି ଠିଆ ହେଲାଣି ଭିତରେ ମେନ୍ ପୂଜାରୀ ଭିତରେ ଆରେ ଦି ଟ୍ରେନିଂ ନେଇଥିଲୁ ମୁଁ ଟ୍ରେନିଂ ନେଇଥିଲି ବୋଧେ ଆଗରୁ ଏମିତି ସଜିଛନ୍ତି ପ୍ରୀତି ରାତିରେ ନ ଶୋଇକି ପୁରା ରେଡ଼ି କିନ୍ତୁ ବୋଉ ତାଙ୍କୁ ଦେଇନାହିଁ ମାନେ ଏଲାଉ କରିନାହିଁ ବଜେଇଦେ କିନ୍ତୁ ରେଡ଼ି ପୁରା ଧରିକି ହାତ ବଥା କରିଗଲ ତମର ତୁ କଣ ପାଇଁ ମାନେ ଶଙ୍ଖ ଫଙ୍କିଲୁନି ମୁଁ କହିବି ନା କାହିଁକି ଲିପଷ୍ଟିକ୍ ଛାଡ଼ିଯିବ ବୋଲି ମୁଁ ଜାଣିଛି ଲିପଷ୍ଟିକ୍ ଛାଡ଼ିଯିବ ବୋଲି ଶଙ୍ଖ ବଜେଇଲୁ ଏବେ ସାଙ୍ଗମାନେ ଆଳତୀ ଷ୍ଟାର୍ଟ ହେଲା ସାଙ୍ଗମାନେ ଏବେ ପୂଜା ସରିଗଲା ଭୋଗ ମାନେ ଦବା ସରିଯାଇଛି ଏବେ ବୋଉ ବହି ପଢୁଛି ପ୍ରୀତି ଆସିଲେ ସାଙ୍ଗମାନେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆମ ଫ୍ୟାମିଲି ଭିଡ଼ିଓଟି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଜୟ ଜଗନ୍ନାଥ ଜୟ ମା ଲକ୍ଷ୍ମୀ।